ଦେଖନ୍ତୁ, ନ୍ୟାସନାଲ୍ ହେଲ୍ଥ ମିଶନ୍ ଓଡ଼ିଶା, ଏଠି ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ତରଫରୁ ଡିପାର୍ଟମେଣ୍ଟ ରହୁଛି ହେଲ୍ଥ ଆଣ୍ଡ ଫ୍ୟାମିଲି ୱେଲ୍ଫେୟାର୍ ଡିପାର୍ଟମେଣ୍ଟ। ଏଠି ବହୁତ ଗୁଡ଼ିଏ ପଦବୀ ଅଛି, ତ ବନ୍ଧୁ କେମିତି ଆପ୍ଲାଏ କରିବି, ଡିଟେଲ୍ସ କ'ଣ ରହିବ, ସବୁକିଛି କହିବି। ନମସ୍କାର, ମୁଁ ରଜତ, ସ୍ୱାଗତ କରୁଛି ଆପଣଙ୍କୁ ମୋ ଚ୍ୟାନେଲ୍ ବ୍ୟାଙ୍କିଂ ଉଇଥ୍ ରଜତରେ। ଷ୍ଟେଟ୍ ହେଲ୍ଥ ଆସୁରାନ୍ସ ସୋସାଇଟିଜ୍ ହେଲ୍ଥ ଆଣ୍ଡ ଫ୍ୟାମିଲି ୱେଲ୍ଫେୟାର୍ ଡିପାର୍ଟମେଣ୍ଟ, ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା। ଏଠି ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ତରଫରୁ ଯାହାକି ରହିଛି ହେଲ୍ଥ ଆଣ୍ଡ ଫ୍ୟାମିଲି ୱେଲ୍ଫେୟାର୍ ଡିପାର୍ଟମେଣ୍ଟ ଅଛି, ତାହାର ତରଫରୁ କିଛି ପଦବୀ ଏଠି ଏଠି ଆପଣଙ୍କ ପାଇଁ ରହିଛି, ଯାହାକି ରହିଛି କଣ୍ଟ୍ରାକ୍ଚୁଆଲ୍ ପଦବୀ ରହିଛି। ଏଠି ଦେଖନ୍ତୁ ମେନ୍ସନ୍ କରିଛି କ୍ଲେମ୍ ହେଡ୍ ଆଣ୍ଡ ପ୍ରି ଅଥ ହେଡ୍, ଡେପୁଟି ଏଜୁକେଟିଭ୍ ଅଫିସର, ଫାଇନାନ୍ସ ଅଫିସର, ଡେପୁଟି ଏଜୁକେଟିଭ୍ ଅଫିସର ଏଚ୍ଆର୍, ଡେପୁଟି ଏଜୁକେଟିଭ୍ ଅଫିସର ଫିଲ୍ଡ ଅପରେସନ୍, ଏମ୍ସ ପାଖାପାଖି 8 ପ୍ରକାର ପଦବୀ ରହୁଛି, ଆକାଉଣ୍ଟ ଏଜୁକେଟିଭ୍, ଏଚ୍ଆର୍ ଏଜୁକେଟିଭ୍, ଏବଂ ମ୍ୟାକ୍ସିମମ୍ ଏଜ୍ ରହିଛି 45 ଇୟର୍। ସାଲାରୀ ମେନ୍ସନ୍ କରୁଛି 27,200 ପର୍ ମନ୍ଥ ଆପଣଙ୍କୁ ଦିଆଯିବ। ଏବଂ ଆଉ ଗୋଟେ ପୋଷ୍ଟ ଅଛି ଯାହାକି 44,000 ପର୍ ମନ୍ଥ ଆପଣଙ୍କୁ ଦିଆଯିବ। ଏଥି କିନ୍ତୁ ଆପଣ ଦେଖନ୍ତୁ ଏଜୁକେସନାଲ ବା ଇଲିଜିବିଲିଟି କ'ଣ କିଛି, MBBS ଅଛି ଫାର୍ଷ୍ଟ ପଦବୀ ପାଇଁ, ସେକେଣ୍ଡ ପଦବୀ ପାଇଁ ଅଛି MSW, ଦେନ୍ ଥାର୍ଡ଼ ପାଇଁ ଅଛି ଫାଇନାନ୍ସ ଅଫିସ ପାଇଁ ଅଛି MCOM, MBA, ଯାହା ବି କରିଥିଲେ ଆପ୍ଲାଏ କରିପାରିବେ, କିନ୍ତୁ ଆପଣଙ୍କର 5 ବର୍ଷ ଏକ୍ସପିରିଏନ୍ସ ଥିବା ଦରକାର। MBA ଏବଂ ଆଉ ଗୋଟେ ଡେପୁଟି ଏଜୁକେଟିଭ୍ ଅଫିସର ଅଛି ଯେଉଁଟା, ତା ପାଇଁ MBA HR ଦରକାର। ଏଠି ମଧ୍ୟ ଆପଣଙ୍କୁ ଏକ୍ସପିରିଏନ୍ସ ମାଗୁଛି, ପାଖାପାଖି ସବୁ ପୋଷ୍ଟର ଏକ୍ସପିରିଏନ୍ସ ମାଗୁଛି, ଯେହେତୁ ଏଇଟା ହାଇ ଲେବଲ୍ ପୋଷ୍ଟ ରହୁଛି, କିନ୍ତୁ ଗ୍ରାଜୁଏସନ୍ ମଧ୍ୟ ଅଛି, କିନ୍ତୁ ତା ଭିତରେ ମଧ୍ୟ ଏଠି ଆପଣଙ୍କର ଅଛି ଏକ୍ସପିରିଏନ୍ସ ମାଗୁଛି। ଏନ୍ଇ ଗ୍ରାଜୁଏଟ୍ ଆପ୍ଲାଏ କରିପାରିବେ। ଏଠି ଆପଣ ଡିଟେଲ୍ସ ପାଇପାରିବେ www.nhmodisha.gov.in, ନ୍ୟାସନାଲ୍ ହେଲ୍ଥ ମିଶନ odisha.gov.in, ଆପଣ କ୍ଲିକ୍ କଲା ପରେ ଆପଣଙ୍କୁ ସବୁକିଛି ମିଳିଯିବ। ଇଣ୍ଟରେଷ୍ଟ କ୍ୟାଣ୍ଡିଡ଼େଟ୍ ଫୁଲଫିଲିଙ୍ଗ ଦ ଏଲିଜିବିଲିଟି କ୍ରାଇଟେରିଆ ଟୁ ବି ଆପ୍ଲାଏ ଅନଲାଇନ୍, ଆପଣ ଅନଲାଇନ୍ କରିବେ, ଏବଂ ସେଇଟା ୱେବସାଇଟ୍ ମାଧ୍ୟମରେ ଯାଇ ଆପଣ ଅନଲାଇନ୍ କରିପାରିବେ। 12-9-26-9 ଭିତରେ ଆପଣ ଆପ୍ଲାଏ କରିପାରିବେ। ସିଲେକ୍ସନ୍ ପ୍ରୋସିଜର୍ କେଉଁ କେଉଁ ପୋଷ୍ଟ ପାଇଁ କେମିତି ସିଲେକ୍ସନ୍ ହେବ ମେନ୍ସନ୍ କରିଦେଇଛି, ଦେଖନ୍ତୁ 8 ଯେଉଁ ପୋଷ୍ଟ ରହିଛି, 8 ପ୍ରକାର ପୋଷ୍ଟ, ତା ପାଇଁ ଫାଷ୍ଟ 4 ପ୍ରକାର ପୋଷ୍ଟରେ ଇଣ୍ଟରଭ୍ୟୁ କରାଯିବ। ଫାଇନାଲ୍ ମେରିଟ୍ ଲିଷ୍ଟ ୱିଲ୍ ବି ପ୍ରିପେୟାର୍ ଅନ୍ ଦ ବେସିକ୍ ଅଫ୍ ମାର୍କ ସିକ୍ୟୁର୍ ଇନ୍ ଦ ଇଣ୍ଟରଭ୍ୟୁ। ଇଣ୍ଟରଭ୍ୟୁ ସହିତ ଆଉ ଏବଂ ଯେଉଁ ଲାଷ୍ଟ 4 ରହିଲା 5, 6, 7, 8, ଏଠି ରିଟର୍ନ ଟେଷ୍ଟ କରାଯିବ। ସ୍କ୍ରୁଟିନି ଆପ୍ଲିକେସନ୍ ହେଲା ପରେ ଦେନ୍ କମ୍ପ୍ୟୁଟର ବା ରିଟର୍ନ ଟେଷ୍ଟ କରାଯିବ ଆପଣଙ୍କର। ଏଇଟା ଆପ୍ଲିକେସନ୍ ଫର୍ମ, ଆପଣ ତ ଅନଲାଇନ୍ ଆପ୍ଲାଏ କରିବେ, ଏଇ ଟାଇପ୍ର ଅଛି ଗୋଟେ ଫର୍ମ ଅନଲାଇନ୍ ମାଧ୍ୟମରେ, ଆପଣ ତାକୁ ଫିଲ୍ଅପ୍ କରିକି ଅନଲାଇନ୍ ମଧ୍ୟ ସବମିଟ୍ କରିପାରିବେ। ବାକି ଆପଣଙ୍କୁ ଯାହା ବି ଡାଉଟ୍ ମଧ୍ୟ କମେଣ୍ଟରେ କମେଣ୍ଟ କରିପାରିବେ, ଯେଉଁମାନେ ଏକ୍ସପିରିଏନ୍ସ ଅଛି ସେମାନେ ହିଁ ପକାଇ ପାରିବେ।